କୌଣସି ମନ୍ଦିର ସୌନ୍ଦର୍ଯ୍ୟକରଣ କାହା ବିଷୟରେ କାହାର ଆପତ୍ତି ନାହିଁ, କିନ୍ତୁ ଓଡ଼ିଶା ଗୋଟିଏ ବହୁତ ସାଂସ୍କୃତିକ ଦୃଷ୍ଟିରୁ ବହୁତ ହଜାର ବର୍ଷ ପୂର୍ବରୁ ଏ ବହୁତ ସଂସ୍କୃତି ସମ୍ପନ୍ନ ରାଜ୍ୟ। ମଠ ମନ୍ଦିର ଏହାର ପରମ୍ପରା ଓ ଏହାର ବୈଜ୍ଞାନିକ ପ୍ରମାଣ ସହ ସ୍ଥପତି ସବୁ ମିଳୁଛି। ଏଗୁଡ଼ିକୁ ସୁରକ୍ଷା କରିବା ପାଇଁ ଭାରତ ସରକାରଙ୍କର ବହୁତ ବ୍ୟବସ୍ଥିତ ନିୟମ ଅଛି, ରାଜ୍ୟ ସରକାରମାନେ ବି ତାକୁ ପାଳନ କରିବା ଉଚିତ। ଓଡ଼ିଶାରେ ଏଇ ଯେଉଁ ଓଡ଼ିଆ ସ୍ଥିତି ସବୁ ଅଛି, ବିଭିନ୍ନ କୋର୍ଟ କଚେରୀର ଟିପ୍ପଣୀ ବି ଆସିଲାଣି, ଯଦି ଏଗୁଡ଼ିକ ସତ ହୋଇଥାଏ ଏ ବହୁତ ଚିନ୍ତାଜନକ। ସୌନ୍ଦର୍ଯ୍ୟକରଣ ହେଉ, ପରିକ୍ରମା ଯୋଜନା ହେଉ, କିନ୍ତୁ ଆଇନ କାନୁନ ଭିତରେ ହେଉ, ତା'ର ପରିସର ଭିତରେ ହେଉ, ଏଇଟା ସମସ୍ତଙ୍କର ମତ। ମୁଁ ବି ଗୋଟିଏ ଜଗନ୍ନାଥଙ୍କର ଭକ୍ତ ଭାବେ, ଜଣେ ଓଡ଼ିଆ ସଂସ୍କୃତିର ଅନୁଯାୟୀ ଭାବେ, ବିଶ୍ୱାସୀ ଭାବେ ମୋର ଅପେକ୍ଷା ପ୍ରବନ୍ଧକମାନଙ୍କୁ କହିବ, ଯାହା ବି କରାଯାଉ ନିୟମ କାନୁନର ପରିଧି ଭିତରେ କରାଯାଉ, ନଚେତ୍ 1200-1300-1400 ବର୍ଷର ପ୍ରମାଣ ଆମର ମନ୍ଦିର ଆଖପାଖରୁ ମିଳୁଛି, ତାକୁ ଧ୍ୱଂସ କରିକି କେବଳ ଟାଇଲ୍ ଲଗାଇଲେ ଏହାକୁ ପରିକ୍ରମା ଯୋଜନାର ଶ୍ରୀ ବୃଦ୍ଧି କୁହାଯାଇପାରିବ।